ଗତ 5 ଜୁନର କୋରୋନା କାଳରେ ସରକାର ଯେଉଁ 3ଟି କୃଷି ଅଧ୍ୟାଦେଶ ଆଣିଲେ ଓ 24 ସେପ୍ଟେମ୍ବରରେ ତା ଉପରେ ସଂସଦରେ ଆଲୋଚନା ନକରି ତରବରିଆ ଭାବରେ ଧ୍ୱନିମତରେ ପାସ୍ ହେଲା ବୋଲି ଘୋଷଣା କରି ଆଇନରେ ପରିଣତ କଲେ, ତାକୁ କଳା କାନୁନ କହି ଆଜି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀକୁ ଚାରିପଟୁ ଘେରି ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ଦାବି, ଏହି ଆଇନ ଲାଗୁ ହେଲେ ଆମ୍ବାନୀ, ଆଡାନୀ ପରି ବଡ଼ ବଡ଼ କମ୍ପାନୀମାନେ ଅସୀମିତ ଭଣ୍ଡାରଣ କରିବାର ଲାଇସେନ୍ସ ପାଇବେ। କଣ୍ଟ୍ରାକ୍ଟ ଫାର୍ମିଂ କରି ବର୍ଷେ 2 ବର୍ଷ ଚାଷୀଙ୍କୁ ଫାଇଦା ଦେବା ପରେ ମଣ୍ଡି ବ୍ୟବସ୍ଥା ଓ MSP ସମାପ୍ତ ହୋଇଯିବ ଓ ଚାଷୀଙ୍କୁ ମନଇଚ୍ଛା ଲୁଟିବା କାମ ଚାଲିବ। ଅସୀମିତ ଭଣ୍ଡାରଣ ଆଇନ ଦ୍ୱାରା ବଜାରରେ କୃତ୍ରିମ ଅଭାବ ଦେଖା ଦେବ ଓ ଅସମ୍ଭବ ଭାବେ ଦରଦାମ ବଢ଼ିବ। ଆଳୁ, ପିଆଜ ପରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଚାଷୀଙ୍କଠାରୁ 4-5 ଟଙ୍କାରେ କିଣି ନେଇ ବେପାରୀ 50ରୁ 100 ଟଙ୍କାରେ ବିକି ମାଲେମାଲ ହେବେ। ଏହି ଆଇନର ସବୁଠାରୁ ବଡ଼ ତ୍ରୁଟି ହେଲା, ଚାଷୀ ଓ ବ୍ୟବସାୟୀ ମଧ୍ୟରେ ବିବାଦ ହେଲେ ଚାଷୀ କୋର୍ଟର ଆଶ୍ରୟ ନେଇପାରିବେ ନାହିଁ ଓ ବିବାଦ ଉପଜିଲ୍ଲା ମାଜିଷ୍ଟ୍ରେଟ ବା ଜିଲ୍ଲା ମାଜିଷ୍ଟ୍ରେଟ କୋର୍ଟରେ ଫଇସଲା ହେବ। ଯେଉଁ କମ୍ପାନୀମାନଙ୍କର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବୋଲକରା ଉପଜିଲ୍ଲା ମାଜିଷ୍ଟ୍ରେଟ ବା ଜିଲ୍ଲା ମାଜିଷ୍ଟ୍ରେଟ ସେମାନଙ୍କ ହାବୁଡ଼ରୁ ଚାଷୀକୁ ରକ୍ଷା କରିପାରିବେ ତ? ପଞ୍ଜାବ ଓ ହରିୟାଣାର ଚାଷୀ ବଡ଼ ବଡ଼ କମ୍ପାନୀମାନଙ୍କର ଦୌରାତ୍ମ୍ୟରୁ ଓ ଶୋଷଣକୁ ପ୍ରତ୍ୟକ୍ଷ ଅଙ୍ଗେ ନିଭାଇ ସାରିଛନ୍ତି। ଏଣୁ ଏହି ଆଇନ ସେମାନଙ୍କ ଭବିଷ୍ୟତ ଉଜାଡ଼ି ଦେବ। ଏଣୁ ଚାଷୀଙ୍କ ମତ, ଆଇନକୁ ଫେରସ୍ତ ନ କରିବା ଯାଏ ଆନ୍ଦୋଳନକୁ ହଟିବାର ପ୍ରଶ୍ନ ନାହିଁ। ସରକାର କହୁଛନ୍ତି ଏହା ଏକ ଐତିହାସିକ ଆଇନ। ଚାଷୀ ନିଜ ଫସଲର ମୂଲ୍ୟ ନିଜେ ନିର୍ଦ୍ଧାରଣ କରି ନିଜ ମନ ମୁତାବକ କୌଣସି ସ୍ଥାନକୁ ନେଇ ବିକିପାରିବେ ଓ ଲାଭବାନ ହେବେ। ଚାଷୀଙ୍କୁ ବିରୋଧୀ ଦଳ ଭ୍ରମିତ କରାଇ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଆନ୍ଦୋଳନକୁ ଉସୁକାଉଛନ୍ତି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ସରକାର ଯଦି ଚାଷୀ ସ୍ୱାର୍ଥ ରକ୍ଷା ପାଇଁ ଏ ଆଇନ ଆଣିଛନ୍ତି, ତେବେ ବିଲ୍ ଆଣିବା ପୂର୍ବରୁ କୌଣସି ଚାଷୀ ସଂଗଠନର ପରାମର୍ଶ ନେଲେ ନାହିଁ କାହିଁକି? ଚାଷୀମାନେ ତ ଏପରି ବିଲ୍ ଆଣିବାକୁ କେବେ ଦାବି କରିନଥିଲେ। ସରକାର ଯଦି ଚାଷୀ ସ୍ୱାର୍ଥ ରକ୍ଷା ପାଇଁ ଏ ଆଇନ ଆଣିଛନ୍ତି, ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ଭାବନାକୁ ସମ୍ମାନ ଜଣାଇ ଆଇନକୁ ଫେରାଇ ନେଇ ନାହାନ୍ତି କାହିଁକି? ସରକାର ବି ଜିଦଖୋର ହୋଇ କହୁଛନ୍ତି କି ଆଇନକୁ ଫେରସ୍ତ କରାଯିବ ନାହିଁ। ସରକାର ଏପରି ମନୋଭାବ ଚାଷୀଙ୍କ ଆଶଙ୍କାକୁ ଦୃଢ଼ କରୁଛି ଓ ଆନ୍ଦୋଳନର ଗତି ବଢ଼ି ଚାଲିଛି। ସାରୁ ଭିତରେ ମାରୁ ପରି ଏହା ଭିତରେ ଯେଉଁ ଅଭିସନ୍ଧି ରହିଛି, ତାକୁ ଚାଷୀମାନେ ଭଲ ଭାବରେ ତର୍ଜମା କରି ସାରିଛନ୍ତି। ତାହା ହେଲା, ଗତ 2017ରେ ଆଡାନୀ ଗ୍ରୁପ୍ ହରିୟାଣାରେ ଜମି ପାଇଁ ଆବେଦନ କରିଥିଲେ। ହରିୟାଣା ସରକାର 7 ମେ 2020ରେ 100 ଏକର ଜମି ଯୋଗାଇ ଦେବାକୁ ଅନୁମତି ଦେଲେ। ପାନିପତ ଅନ୍ତର୍ଗତ ନୋଲଥା ଗ୍ରାମରେ ଶାଗ ମାଛ ଦରରେ ଚାଷୀଙ୍କଠାରୁ ରେଳଡବା କାରଖାନା ବସା ହେବ ବୋଲି ଠକି ଜୋର ଜବରଦସ୍ତି 100 ଏକର ଜମି ଦଲାଲ ମାଧ୍ୟମରେ କମ୍ପାନୀକୁ ଯୋଗାଇ ଦିଆଯାଇଛି ଓ ଏହାର ଠିକ୍ ପରେ ପରେ 5 ଜୁନ 2020ରେ କୃଷି ଅଧ୍ୟାଦେଶ ଅଣାଯାଇଛି। ଅର୍ଥାତ୍ ଏକ କମ୍ପାନୀ ସ୍ୱାର୍ଥରେ ସରକାର ସବୁ ପ୍ରକାର ନୀତି ନିୟମକୁ ଭାଙ୍ଗି ତରବରିଆ ଭାବରେ 3ଟି ଯାକ କୃଷି ଆଇନ ସଂଶୋଧନ କରିଛନ୍ତି। ଇତିମଧ୍ୟରେ ସେଠାରେ ଗୋଦାମ ଘର ଓ ଗୋଦାମ ଭିତରକୁ ରେଳ ଲାଇନ ବି ବିଛା ହୋଇସାରିଛି। ସରକାରୀ ସଲାସୁତୁରାରେ ଓ ଲୋକଙ୍କ ଅଗୋଚରରେ ଏ ଯେଉଁ କାମ ହେଉଛି, ତାକୁ ଦେଖି ହରିୟାଣା ଓ ପଞ୍ଜାବର ଚାଷୀମାନେ ପ୍ରମାଦ ଗଣି। ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରିସ୍ଥିତିକୁ ଆକଳନ କରି ଚାଷୀ ଏ ଆନ୍ଦୋଳନ ମାସ ମାସ ଧରି ଲମ୍ବିବ ପ୍ରସ୍ତୁତ ହୋଇ ଖାଦ୍ୟପେୟ ସାଙ୍ଗରେ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆଇନ ଚାଷୀଙ୍କ ହିତ ପାଇଁ ବୋଲି ସରକାର ଯେତେ ସଫାଇ ଦେଲେ ବି ଏହା ଚାଷୀଙ୍କ ପାଇଁ ନୁହେଁ, ଆଡ଼ାନୀ ଅମ୍ବାନୀ ପରି କମ୍ପାନୀମାନଙ୍କୁ ଫାଇଦା ପହଞ୍ଚାଇବା ପାଇଁ ଉଦ୍ଦିଷ୍ଟ ବୁଝିବାକୁ ବାକି ନାହିଁ। ଏଣୁ ଆମର ଦାବି ସଂଶୋଧିତ କୃଷି ଉତ୍ପାଦିତ ସାମଗ୍ରୀ ବିପଣନ ଆଇନ, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଓ ଅତ୍ୟାବଶ୍ୟକ କୃଷି ଉତ୍ପାଦନ ଭଣ୍ଡାରଣ ଆଇନ 2020କୁ ଫେରସ୍ତ କରି ନିଆଯାଉ। MSPକୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଉ, ମଣ୍ଡି ବ୍ୟବସ୍ଥା କାଏମ ରଖାଯାଉ ଓ ସ୍ୱାମୀନାଥନ କମିଶନ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ। ଏହି ଦାବିର ଗୁରୁତ୍ୱ ଓ ଚାଷୀ ମୂଲିଆ ସାଧାରଣ ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାହା କଥାରେ ବିଭ୍ରାନ୍ତ ନ ହୋଇ ସବୁ ବର୍ଗର ଲୋକେ ଆନ୍ଦୋଳନକୁ ସହଯୋଗ କରିବାକୁ ନିବେଦନ।